ହ୍ୟାଲୋ ଫ୍ରେଣ୍ଡସ୍, ଗୁଡ଼୍ ମର୍ଣ୍ଣିଂ, ଜୟ ଜଗନ୍ନାଥ। ଆପଣଙ୍କୁ ମୋ ୟୁଟ୍ୟୁବ୍ ଚ୍ୟାନେଲ୍କୁ ଆପଣମାନଙ୍କୁ ସ୍ୱାଗତ। ଆଜି ଆମେ ଡିସ୍କସନ୍ କରିବା ଓଡ଼ିଶା ଶିଶୁ ସେବିକା ରିକ୍ରୁଟମେଣ୍ଟ 2025ର ଫୁଲ୍ ଡିଟେଲ୍ସ। ଆପଣମାନଙ୍କୁ ମୁଁ ଜଣାଇଦେବି। ଅର୍ଗାନାଇଜେସନ୍ ନେମ୍ କ'ଣ ରହୁଛି ନା WCD department, Government of Odisha. Job type ଆମର ରହୁଛି କ'ଣ? ପରମାନେଣ୍ଟ। ଏଇ ଜବ୍ଟି ଆପଣମାନଙ୍କ ପାଇଁ ପରମାନେଣ୍ଟ ରହିବ। କ୍ୟାଟାଗୋରୀ ରହିବ school job. Name of the post ଶିଶୁ ସେବିକା। ଆପ୍ଲିକେସନ୍ ମୋଡ଼ ଆମର ଅଫଲାଇନ୍ ହେଉଛି, ସ୍ପିଡ୍ ପୋଷ୍ଟ, ଆପଣ ରେଜିଷ୍ଟର ପୋଷ୍ଟ, ଯେକୌଣସି ପୋଷ୍ଟ ଆପଣ କରିପାରିବେ। କେମିତି ଏହାକୁ ଆପ୍ଲାଏ କରିବେ ନା ଅନଲାଇନ୍ ଆପ୍ଲାଏ କରିବେ ନାହିଁ, ଅଫଲାଇନ୍ରେ କରିବେ। ଆଉ ଏମାନଙ୍କୁ କେଉଁମାନେ ଆପ୍ଲାଏ କରିପାରିବେ? ଅଲ୍ ଓଡ଼ିଶା କ୍ୟାଣ୍ଡିଡେଟ୍ ଆପ୍ଲାଏ କରିପାରିବେ। ପ୍ଲେସ୍ ଅଫ୍ ପୋଷ୍ଟିଂ କ'ଣ ରହିବ ନା ଓଡ଼ିଶାରେ ରହିବ। ପ୍ରାଇମେରୀ ସ୍କୁଲ ଓ ଶିଶୁ ବାଟିକାରେ ଆପଣ ପୋଷ୍ଟିଂ ପାଇବେ। ଲାଷ୍ଟ ଡେଟ୍ ଅପଡ଼େଟ୍ ସୁନ୍ ଅଛି, ମାନେ ସେମିତି କିଛି ଜଣା ନାହିଁ। ଜେଣ୍ଡର ଆପଣମାନେ ଫିମେଲ୍ କ୍ୟାଣ୍ଡିଡେଟ୍ ପୁଣି ପକାଇ ପାରିବେ। ଓଡ଼ିଶା ଶିଶୁ ସେବିକା ରିକ୍ରୁଟମେଣ୍ଟ 2025 ଇଲିଜିବିଲିଟି କ୍ରାଇଟେରିଆ ନା ଏଜୁକେସନ୍ କ୍ୱାଲିଫିକେସନ୍ କ'ଣ ରହୁଛି ନା candidate should have complete eight, 10th pass for recognise board. ଯଦି ଆପଣ ଅଷ୍ଟମ ଓ ଦଶମ ପାସ୍ କରିଛନ୍ତି, ତାହେଲେ ଏହାକୁ ଆପ୍ଲାଏ କରିପାରିବେ। ଏହାର ଏଜ୍ ଲିମିଟ୍ ବିଷୟରେ ଆଜି ଆପଣମାନଙ୍କୁ ଜଣାଇଦେବି। ନା ଏଜ୍ କ'ଣ ଗଭର୍ଣ୍ଣମେଣ୍ଟ ରୁଲ୍ ହିସାବରେ ରହିବାକୁ ଦରକାର କ'ଣ 18 ବର୍ଷରୁ 42 ବର୍ଷ। ଏଜ୍ ରିଲାକ୍ସେସନ୍ ତ ଆଜ୍ ପର୍ ଗଭର୍ଣ୍ଣମେଣ୍ଟ ରୁଲ୍, ଯେମିତି ଗଭର୍ଣ୍ଣମେଣ୍ଟ ହିସାବରେ ରିଲାକ୍ସେସନ୍ ରହେ, ଓବିସି ପାଇଁ 3 ବର୍ଷ, ଏସ୍ ସି, ଏସ୍ ଟି, PW ପାଇଁ 5 ବର୍ଷ, ଏକ୍ସ ପାଇଁ 5 ବର୍ଷ, ତ ଏମିତି ରହିବ। ଆପଣ ଯେଉଁ କାଟାଗୋରୀ ହେଇଥିବେ, ସେଇ ଅନୁସାରେ ଆପଣମାନଙ୍କର ଏଜ୍ ରିଲାକ୍ସେସନ୍ ରହିବ। ଯେଉଁମାନେ ଇଣ୍ଟରେଷ୍ଟେଡ଼ ଅଛ, ଏହାର ଫୁଲ୍ ନୋଟିଫିକେସନ୍ଟି ମୁଁ ଆପଣମାନଙ୍କୁ ଜଣାଇ ଦେଉଛି। ଏହାକୁ ଭଲ ଭାବରେ ଦେଖ ଓ ପଢ଼। ଯାଇକି ଆପଣ ଆପଣଙ୍କର ସ୍କୁଲର ଯେଉଁ ଯେଉଁ ସ୍କୁଲ ମାନେ ସ୍କୁଲ ମ୍ୟାନେଜମେଣ୍ଟ କମିଟି, ଏସ୍ଏମ୍ସି, ସେମାନଙ୍କ ଦ୍ୱାରା ହିଁ ସିଲେକ୍ସନ୍ ଆର ହେବ। ତ ଏଇ ଫର୍ମଟି ନେଇକି ଆପଣ ସେଠି ହିଁ ଦେବାକୁ ପଡ଼ିବ। ଏହାର ସାଲାରୀ କେମିତି କ'ଣ ରହେ ନା ସେମ୍ ଆଜ୍ ପାଚିକା, ଯେଉଁ ସ୍କୁଲରେ ରୋଷେଇ କରନ୍ତି, କୁକ୍ ହେଲ୍ପର, ସେମାନଙ୍କ ଦରମା ଯେଉଁ 3000, ତାଙ୍କ 3000, 5000 ବି ହେଇଯାଇଛି, କିନ୍ତୁ ଆପଣଙ୍କର 3000, ସେଇଭଳିଆ ଦରମାଟି ରହିବ। ସିଲେକ୍ସନ୍ ପ୍ରୋସେସ୍ କ'ଣ ରହିବ? Candidate select by the school committee, ଯେଉଁଟା ମୁଁ ଆପଣମାନଙ୍କୁ କହୁଥିଲି, ତାଙ୍କ ଦ୍ୱାରା ସିଲେକ୍ସନ୍ ହେବ। ଏକ୍ଜାମିନେସନ୍ କିଛି ନାହିଁ, ସ୍କିଲ୍ ଟେଷ୍ଟ ନାହିଁ, ଓନ୍ଲି ଡକୁମେଣ୍ଟ ଭେରିଫିକେସନ୍। ଫ୍ରେଣ୍ଡସ୍, ବୁଝିପାରିଲେ ନା ନାହିଁ? ଓନ୍ଲି କେବଳ ଡକୁମେଣ୍ଟ ଭେରିଫିକେସନ୍ ଆପଣମାନଙ୍କର ହେବ। ଯାହାର ଭଲ କ୍ୱାଲିଫିକେସନ୍ ଥିବ ବା ଡି ସି ଗୋଟେ ଥାଏ ଆପଣଙ୍କର, ଯେଉଁଟା ଥିବ ସେଇଟା ଥିଲେ ଭଲ। କ'ଣ ନା ଆପଣ ଏକ୍ସଟ୍ରା କିଛି ପାଇବେ, ପ୍ରାୟୋରିଟି ଆପଣଙ୍କୁ ଦିଆହେବ। ଆପ୍ଲିକେସନ୍ ଫିସ୍ ତ କିଛି ନାହିଁ, ଆମ ଜେନେରାଲ୍ ପାଇଁ କୌଣସି ମାନଙ୍କ ପାଇଁ ବି ନାହିଁ। ସମ୍ପୂର୍ଣ୍ଣ ଭାବରେ ଫ୍ରିରେ ଏହାକୁ ଆପଣ ଫର୍ମ ଭରିକି ସ୍ପିଡ଼ ପୋଷ୍ଟ କରିଦିଅନ୍ତୁ କି ରେଜିଷ୍ଟର ପୋଷ୍ଟ କରନ୍ତୁ, ଆପଣଙ୍କର ଇଚ୍ଛା ଯାହା କରିକି ପୋଷ୍ଟାଲରେ ପକାଇ ଦିଅନ୍ତୁ। କୌଣସି ପ୍ରକାର ଅସୁବିଧା ନାହିଁ। ବଢ଼ିଆ ଚାକିରି, 3000 ଟଙ୍କା ଗାଁ ସ୍କୁଲରେ ପାଇବେ। ଏହାର ଦରମାଟି ନିଶ୍ଚିତ ଭାବରେ ବଢ଼ିବ। ଯେମିତି ଆମର ଅଙ୍ଗନବାଡ଼ି ଯେଉଁମାନେ ପଢ଼ଉଛନ୍ତି ସେମାନଙ୍କର ବଢ଼ୁଛି ଓ ରୋଷେଇ କରୁଛନ୍ତି ସେମାନଙ୍କର ବଢ଼ୁଛି, ସେମିତି ଆର 3000ଟା ନିଶ୍ଚିତ ଭାବରେ ବଢ଼ିକି 7-8 ହଜାରକୁ ଯିବ। ଓଡ଼ିଶା ଶିଶୁ ସେବିକା ରିକ୍ରୁଟମେଣ୍ଟ 2025 ଇମ୍ପୋର୍ଟାଣ୍ଟ ଡକୁମେଣ୍ଟ କ'ଣ କ'ଣ ଦରକାର ନା ପ୍ରଥମେ qualification certificate, certificate indicating the date of birth। ଯେଉଁ ସାର୍ଟିଫିକେଟ୍ରେ ଡେଟ୍ ଅଫ୍ ବାର୍ଥ ଥିବ, ସେଇ ସାର୍ଟିଫିକେଟ୍ ହିଁ ଦରକାର। ତାପରେ କ'ଣ ନା two recent colour passport size photo, caste certificate। General ପିଲାମାନଙ୍କ ତ କିଛି ସାର୍ଟିଫିକେଟ୍ ଦରକାର ନାହିଁ। ଆମର ଏସ୍ ସି, ଏସ୍ ଟି, ଓ ବି ସି, ଏସ୍ ଇ ବି ସି, ଏମାନଙ୍କ ପାଇଁ କାଷ୍ଟ ସାର୍ଟିଫିକେଟ୍ ଦରକାର। If any experience certificate, ଯଦି ଆପଣଙ୍କ ପାଖରେ କିଛି ଏକ୍ସପିରିଏନ୍ସ ସାର୍ଟିଫିକେଟ୍ ଅଛି, ସେଇଟା ଆଣିବେ।